नमस्कार कृष्ण बंदे जगत गुरु भारतीय दर्शन अनुसार जीवन को संगठित करी भगवत अभिमुखी वो भगवत प्राप्ति बारे शिष्य को जो महात्मा उपदेश से शिष्य मानकर अज्ञानता को दूर करी ପରାଜ୍ଞାନର ବୀଜ ବପନ କରିବାରେ ଗୁରୁ ହିଁ କେବଳ ସମର୍ଥ ଏ ଦୃଷ୍ଟିରୁ ଦେଖିଲେ ଜଗତପତି ପରମେଶ୍ୱର ଶ୍ରୀକୃଷ୍ଣ ହିଁ ହେଉଛନ୍ତି ସକଳ ଗୁରୁଙ୍କର ଗୁରୁ ଜଗଦ୍ଗୁରୁ ସ୍ୱୟଂ ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତାର କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିଥାଉ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ मदात्मा सर्वभूतात्मा तस्मी श्री नमः जीवन घोर निराशावाद दुर्दिन ओ दुख ताप प्रपीड़ित शिष्य शंका संदेह ओ संवेदनाहीन हुई जो विमर्श चित्तरे भगवान को साज पाई हाथ बढ़ाए से સખા રૂપે સિ આબિર્ભૂત હું સ્વયં ભગવાન હોય સખા રૂપે આશંતી ગુરુ રૂપરે નાના ઉદાહરણ દેઈ શું દેઈ ચલંથી અમૂલ્ય ઉપદેશાવળી સતન હોય ઉઠે યુદ્ધ ક્ષેત્ર ઘોર પ્રતિ જીવન કો બાજી લગી થાય ઘોર मनिषर मनको अस्तव्यस्त्रत गरि पकाए मरनाक अस्त्र शस्त्र समूह हृदयरी भयर ताण्डव लीला सृष्टि एठारे गुरु स्वयं जोगेश्वर श्रीकृष्ण ओ शिष्य मानवर प्रतिनिधि अर्जुन रुक जजुर सामवेदर प्रतिको धारण गरिद पुरुष श्रीकृष्ण परम साङ्ख्य दर्शनको ଶିଷ୍ୟ ସମ୍ମୁଖରେ ଗୋଟି ଗୋଟି କରି ଅବତାରଣା କରିଛନ୍ତି ବେଦାନ୍ତ ବର୍ଣ୍ଣିତ ବିଭିନ୍ନ ପ୍ରକାର ଯୋଗର ଉଦ୍ଦେଶ୍ୟ ଓ ଯୋଗର ବ୍ୟାଖ୍ୟା ବି କରିଛନ୍ତି ତଥାପି ଶିଷ୍ୟ ସନ୍ତୁଷ୍ଟ ହୋଇପାରି ନାହାନ୍ତି ତାଙ୍କର ଆହୁରି ଅଧିକରୁ ଅଧିକ ଜ୍ଞାନର ଆବଶ୍ୟକତା ରହିଥିବାରୁ ଗୁରୁବାର ତାଙ୍କୁ ଯୋଗର ପବିତ୍ର ତ୍ରିବେଣୀ ଧ୍ୟାନା ଜ୍ଞାନ କର୍ମ ଓ ଭକ୍ତି ଯୋଗର ଆନନ୍ଦ ଅମନ୍ଦ ମନ୍ଦା କିଣି ପ୍ରବାହିତ କରିଛନ୍ତି ତଥାପି ଶିଷ୍ୟର ଯୁଗ ତୃଷ୍ଣାର ବିରାମ ହେଉନାହିଁ ଜ୍ଞାନୀ ଓ ଅଜ୍ଞାନୀ ମାନଙ୍କ ମଧ୍ୟରେ ପ୍ରଭାବିତ ଦର୍ଶାଇ ବିଶ୍ୱଗୁରୁ ମନୁଷ୍ୟ ରାଗ ଦ୍ୱେଷ ଓ କାମନା ବାସନାରୁ ମୁକ୍ତ ହେବାକୁ ଅମୂଲ୍ୟ ଉପଦେଶ ମାନ ପ୍ରଦାନ କରି ଚାଲିଛନ୍ତି ଯୋଗୀମାନଙ୍କର ଚାରିତ୍ରିକ ମହତ୍ଵର ପରାକାଷ୍ଠା ପ୍ରଦର୍ଶନ ପୂର୍ବକ ସେ ମଣିଷକୁ ତସ୍ମାତ୍ ଯୋଗୀ ଭବାର୍ଜୁନ ବୋଲି ଆଶୀର୍ବାଦ ଦେଇଛନ୍ତି ତଥାପି ଦିବ୍ୟଗୁରୁ ଅନୁଭବ କରିଛନ୍ତି ଯେ ମନୁଷ୍ୟକୁ ଆହୁରି ପରମ ଜ୍ଞାନର ଅଭାବ ରହିଯାଉଛି ତେଣୁ ସେ ସତ୍ଵ ରଜ ଏବଂ ତମ ଗୁଣର ଅଧୀନ ମନୁଷ୍ୟ ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦର୍ଶ ପ୍ରଦାନ କରିଛନ୍ତି ଅତି ସୁନ୍ଦର ଶ୍ଳୋକ ମାଧ୍ୟମରେ ପୁଣି ନର୍କର ତ୍ରିବିଧ ଦ୍ୱାର ସମ୍ବନ୍ଧରେ ସୂଚନା ଦେଇ ସେମାନଙ୍କୁ ପ୍ରହେଳିକାରୁ ମୁକ୍ତ କରିବାକୁ ସେ ପରାମର୍ଶ ଦେଇଛନ୍ତି ବିଶ୍ୱ କଲ୍ୟାଣକାରୀ ସେଇ ଜଗଦ୍ଗୁରୁ ଶିଷ୍ୟକୁ ନିଜର ବିଶ୍ୱରୂପ ଦର୍ଶନ କରାଇବାରେ ଯେଉଁ କାୟାକ୍ଳେଶ ଅର୍ଜନ କରିଛନ୍ତି ତାହାର ତୁଳନା ନାହିଁ ନିଜ ମାୟାରେ ନିଜକୁ ବଶୀଭୂତ କରି ନିଜେ ମଣିଷ ରୂପରେ ଆସି ସାଧାରଣ ମଣିଷର ସମସ୍ତ ଦୁଃଖ କ୍ଲେସକୁ ଅଙ୍ଗୀକାର କରି ତତ୍କାଳୀନ ମୂର୍ଖ ରାଜନ୍ୟ ବର୍ଗଙ୍କ ହ୍ରାସ ପରିହାସର ହଳାହଳକୁ ଆକଣ୍ଠ ପାନ କରି ନିଜର ଅବତାରତ୍ୱ ସେ ପ୍ରକାଶ କରିଛନ୍ତି ମନୁଷ୍ୟକୁ ଏତେ ମୂଲ୍ୟବାନ ମୂଲ୍ୟବାନ ପରାଜ୍ଞାନ ପ୍ରଦାନ କରିବା ସତ୍ତ୍ୱେ ଯେଉଁ ଶିଷ୍ୟ পাঠে সর্বদা দুর্ল থাকে তাকে জ্ঞানলাভর সহজ সরল সূত্র কেতোটি গুরু মানে যেপর শিখাই দিকে ঠিক সেইপর সকল যোগ ক্রিয়ার সকল সূত্র সে অর্জুন রূপী মনুষ্য তাহা তা উপদেশ দিয়ে সর্বধর্মান পরিত্যাজ্য মামেকং শরণ ব্রজ অহং সর্ব তর্পেভ্যৌ মুখ্যই স্বামী মা সূচক আকার দরকার। ঠার অধিক সহজ উপায় থাই পারে। সমর্পণর দুইটি উপায় মাকড় ছুঁ হয়ে নিজ প্রচেষ্টা রে নিজ সুরক্ষা পাই মা রেটগুলু ধর নাই তো বিড়ি পরি হয়ে নিজে ও নিজের যা কিছু অজ মা बा भगवान को समर्पण करी केवल अर्थात मेउ मेउ हुर्थात् कर तो ते उद्धार गरेर दायित्व कर जोगेश्वर श्रीकृष्ण पृथ्वी पृष्ठ पृष्ठले काजको अधुरा रकि विद्य नले किगर शेष धापे अर्थात आसन्न सत्य युग ओ घोर कालर संघर्ष संकुल ଭାରତୀୟ ଜନଜୀବନକୁ ପ୍ରଥମେ ମୁକ୍ତିର ମାର୍ଗ ପ୍ରଦର୍ଶନ କରିବାକୁ ଓ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଧିମାନସ ସତ୍ୟ ଚେତନା ଓ ଉପନିଷଦ୍ ଭାଷାରେ ବିଜ୍ଞାନ ଓ ଆନନ୍ଦମୟ କୋଶରୁ ଶାଶ୍ୱତଙ୍କର ଅବତାର ଭାବେ ଶ୍ରୀଅରବିନ୍ଦ ଏହି ପୃଥିବୀ ପୃଷ୍ଠରେ ମାନବତନୁରେ ଆବିର୍ଭାବ ହେଲେ ଇଂରେଜ ମାନଙ୍କର ପଶୁପଥ ଶାସନରୁ ଭାରତର ଆତ୍ମାକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ସେ ଲୋଭନୀୟ ଆଇସିଏସ୍ ଚାକିରିକୁ ପଦାଘାତ କରି ସଶସ୍ତ୍ର ବିପ୍ଳବର ନେତୃତ୍ୱ ନେଇଥିଲେ ଆଲିପୁର ବମ୍ କେସରେ ଆରେଷ୍ଟ ହୋଇ ଯେଉଁଦିନ ସେ ଦୁଃଖରେ ମ୍ରିୟମାଣ ହୋଇ ନିରପରାଧ ସତ୍ତ୍ୱେ କାହିଁକି ଦଣ୍ଡିତ ହୋଇଛନ୍ତି ବୋଲି ନିଜକୁ ପ୍ରଶ୍ନ କଲେ ସେତେବେଳେ ତାଙ୍କ ଅନ୍ତପୁରୁଷ ରୂପେ ଯୋଗେଶ୍ୱର ଶ୍ରୀକୃଷ୍ଣ ଜେଲଖାନାର ସେଇ କ୍ଷୁଦ୍ରକାୟ ପ୍ରକୋଷ୍ଠ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ સ્વ શરીેરે આબિર્ભાવી ઉત્તર દલે ઇંગ્રેજ સરકાર નુ મુશી ભારત બસ સ્વાધીનતરું તું તાર દ્વિ છાડી દે સનાતન ધર્મર ઉન્નતિ ઓ સારા પૃથ્વી રે એ પ્રતિષ્ઠા નિમંતે તાર્ય કરવાથી તર महाभारत जुगरे जोगेश्वर युद्ध क्षेत्र अर्जुन जुद्ध क्षेत्रले अर्जुनको जपरि उपदेशिले उन्नाइस आठ मसहारे दिन दिन मास मास धरि आलिपुर जेल् कठरी जगद्गु श्रीकृष्ण श्री अरविन्दपरि उपदेश जहाँफल श्री अरविन्द्र प्रत्यक्ष राजनीति बदल रे जोगशक्ति द्वारा को स्वाधीन आशा ବଳବତୀ ହୋଇ ଉଠିଲା ଶ୍ରୀକୃଷ୍ଣଙ୍କର ଉପଦେଶ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ ହିଁ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ସେ ସର୍ବତ୍ର ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲେ ଓ ଶେଷରେ ନିଜ ଅନ୍ତପୁରୁଷଙ୍କ ଆଦେଶ ପାଇ ସେ ସାଧନା ନିମନ୍ତେ ପଣ୍ଡିଚେରୀ ପ୍ରସ୍ଥାନ କରିଥିଲେ ପଣ୍ଡିଚେରୀରେ ତାଙ୍କର କଠିନ ସାଧନାର ଫଳସ୍ୱରୂପ ଉଣେଇଶହ ଛବିଶ ମସିହା ନଭେମ୍ବର ଚବିଶ ତାରିଖରେ ଅପରାହ୍ନରେ ଶ୍ରୀକୃଷ୍ଣ ଚେତନା ବା କ୍ରିଷ୍ଣସ୍ କନସିସନେସ୍ ତାଙ୍କ ଶରୀର ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଅବତରଣ କଲା ଓ କ୍ରିୟା କରିବାକୁ ଆରମ୍ଭ କଲା ଏହାକୁ ସେ ଅଧିମାନସ ସିଦ୍ଧି ବୋଲିକିରି କହିଥିଲେ ଏହାପରେ ସିଅରବିନ୍ଦ ଆଶ୍ରମ ଗଠିତ ହେଲା ସିଅରବିନ୍ଦ ଅନ୍ତରାଳରେ ରହି ସିଓ ସାଧନ ଶକ୍ତିର ପ୍ରୟୋଗ ଦ୍ୱାରା ଭାରତର ମୁକ୍ତି ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲେ ହିଟଲରର ପତନ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଓ ଭାରତର ସ୍ୱାଧୀନତା ତାଙ୍କ ଯୋଗଶକ୍ତିର ଫଳସ୍ୱରୂପ ବିଶ୍ୱ ଉପକୃତ ହୋଇପାରିଥିଲା କହିବା ବାହୁଲ୍ୟ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନାର ଚରମ ସିଦ୍ଧି ଉଣେଇଶହ ପଚାଶ ଡିସେମ୍ବର ପାଞ୍ଚ ତାରିଖରେ ଘଟିଥିଲା ଏହା ଅତିମାନସ ସିଦ୍ଧି ଭାବରେ ପରିଚିତ ଉର୍ଦ୍ଧ୍ୱରୁ ଧରାବତରଣ କରିଥିବା ଏହି ଶକ୍ତିକୁ ଧାରଣ କରିବା ପାଇଁ ସେତେବେଳେ ପୃଥିବୀ ପୃଷ୍ଠରେ ଜଣେ ବି ସାଧୁ ସନ୍ଥ ପ୍ରସ୍ତୁତ ହୋଇ ନଥିବାରୁ ସେ ନିଜ ଶରୀରରେ ସେହି ଶକ୍ତିକୁ ଅବତରଣ କରାଇ ଶରୀର ତ୍ୟାଗ କରିଥିଲେ ଦୀର୍ଘ ପାଞ୍ଚ ଦିନ କାଳ ସେଇ ଶକ୍ତିର ସୁବର୍ଣ୍ଣ ଆଲୋକ ତାଙ୍କ ମର ଶରୀରକୁ ମହିମା ବିମଣ୍ଡିତ କରି ରଖିଥିଲା ସେ ସମୟର ଆଶ୍ରମର ଡାକ୍ତରମାନେ ଶରୀରର ମୃତ୍ୟୁର କୌଣସି ଲକ୍ଷଣ ଦେଖିପାରିନଥିଲେ ସୀମା ଘୋଷଣା କରିଥିଲେ ଯେ ସେଇ ସୁବର୍ଣ୍ଣ ଆଲୋକ ତାଙ୍କ ଦିବ୍ୟ ଶରୀରରୁ ସମ୍ପୂର୍ଣ୍ଣ ନିର୍ବାପିତ ନ ହେବା ପର୍ଯ୍ୟନ୍ତ ମୋର ଶରୀରକୁ ସମାଧିଷ୍ଟ କରାଯିବ ନାହିଁ ଫଳତଃ ଉଣେଇଶହ ପଚାଶ ଡିସେମ୍ବର ନଅ ତାରିଖରେ ଅର୍ଥାତ ପାଞ୍ଚ ଦିନ ପରେ ସନ୍ଧ୍ୟାରେ ତାଙ୍କୁ ଆଶ୍ରମ ପରିସରରେ ସମାଧିଷ୍ଟ କରାଯାଇଥିଲା ଉଣେଇଶହ ଛପନ ଫେବୃଆରୀ ଅଣତିରିଶ ତାରିଖରେ ଏହି ଶକ୍ତି ଶ୍ରୀମାଙ୍କ କର୍ତ୍ତୃକ ए पृथ्वी को अवतरण करी, करी गुरु पूजा ओ महान पारम्परिक उत्सव रे उभय जगेश्वर श्रीकृष्ण जुगावतार श्री भक्ति भक्तिपूत प्रणति करी मोर वक्तव्य रकु धन्यवाद